ସାଙ୍ଗମାନେ, ମୋ ସାଙ୍ଗ ଭିତରେ ଏମିତି ଚର୍ଚ୍ଚା ହଉଥିଲା କି ଡେମନ୍ ସ୍ଲେୟର ଆନିମେ ମୁଭି। ତ ଭାଇ, ମୁଁ ଡାଉନଲୋଡ କରିକି ଦେଖିଲି। ଆଉ ଯେତେବେଳେ ମୁଁ ଡାଉନଲୋଡ କରିକି ଏ ମୁଭି ଦେଖି, ମୋ ମନରେ ଗୋଟେ କଥା ଅଟକି ଗଲା। ଗୋଟେ କଥା ଏମିତି ଯେ ନିଜ ବୁଦ୍ଧିରେ ସେ ନିଜକୁ ଧ୍ୱଂସ କରିଦେଲା। ମୁଁ ଏ ମୁଭିର ହିରୋ ତାଞ୍ଜିଓ କଥା କହୁନି। ମୁଁ ଏଠି କଥା ହଉଛି ଏମିତି ଗୋଟେ କ୍ୟାରେକ୍ଟର, ଯାହା ସବୁ ଯାହାଠୁ ବହୁତ କିଛି ଶିଖିବାର ମିଳେ। ସେ ହଉଛି ଅଜାକା। ଦେଖ ଭାଇ ମାନେ, ଯୋଉମାନେ ନ ଜାଣିଛନ୍ତି, ମୁଁ ତାକୁ ଜଣେଇ ଦେବାକୁ ଚାହୁଁଛି ଯେ ଏଠାରେ ଦୁଇଟି ପ୍ରକାର କ୍ୟାରେକ୍ଟର ଅଛନ୍ତି। ଗୋଟେ ହେଲା ଡେମନ୍, ଆଉ ଗୋଟେ ହେଲା ଡେମନ୍ ସ୍ଲେୟର। ଡେମନ୍ ଯିଏ, ସେ ଲୋକଙ୍କୁ ହଇରାଣ କରନ୍ତି, ଆଉ ଡେମନ୍ ସ୍ଲେୟର ଯିଏ, ସେ ଡେମନ୍ ମାନଙ୍କୁ ମାରନ୍ତି। ଏ ଯୋଉ ଅଜାକା, ସେ ଗୋଟେ ଡେମନ୍ ଥିବ। ଆଉ ଏମିତି ଗୋଟେ କ୍ୟାରେକ୍ଟର ଅଛି, ଯାହାକୁ କେହି ବିଶ୍ୱାସ କରନ୍ତିନି, ତାର ସବୁ ମଜାକ ଉଡାନ୍ତି। ଆଉ ଏଇଥିପାଇଁ ତା ମନରେ ଗୋଟେ ରାଗ ଆସିଲା, ଗୋଟେ ଏମିତି ରାଗ ଯାହା ଆଗରେ ସେ ଦୁଇଟି ଅପସନ ରଖିଲା। ଏକ ତ ତୁ ହିରୋ ହଉ, ନହେଲେ ଭିଲେନ। ତାର ଇଭିଲ ମାଇଣ୍ଡ ତାକୁ ଭିଲେନ କରିଦେଲା। ଆଉ ଏଥିରୁ ମତେ ତିନୋଟି କଥା ଶିଖିବାକୁ ମିଳିଲା। ଏକ, ଯେତେବେଳେ ଗୋଟେ ମଣିଷ ତାର ବୁଦ୍ଧି ତାର ଅବସେସନ ବନିଯାଏ, ଆଉ ସେଇ ବୁଦ୍ଧି ତାର ଶତ୍ରୁ ବନିଯାଏ। ଅଜାକା ସବୁ ପ୍ରୋବ୍ଲେମ କୁ ଗୋଟିଏ ଉପାୟରେ ସଲ୍ଭ କରି ଜାଣିଥିଲା, ବହୁତ ଷ୍ଟ୍ରଙ୍ଗ ହୋ ଆଉ ଜିତ। ତାର ମାନିବାର ଥିଲା, ଏ ଦୁନିଆରେ ଯିଏ କମଜୋର, ତାର ବଞ୍ଚିବାର କୌଣସି ବି ଯୋଗ୍ୟ ନାହିଁ, ଅଧିକାର ନାହିଁ। ଆଉ ଏ ଟିକେ ବି ଠିକ ନୁହଁ, କାରଣ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ଚାଲି ପାରିନଥିଲୁ, ଆମେ ବହୁତ କମଜୋର ଥିଲୁ। ଏବେ ଆମ ଭିତରେ କେତେ ଜଣ ଏମିତି ବି ଅଛନ୍ତି, ସେ ଏବେ ବି ଗ୍ରୋ କରିଛନ୍ତି। ଆଗରୁ ଆମେ କମଜୋର ଥିଲୁ। ଗୋଟେ କମଜୋର ଲୋକକୁ ଖାଲି କ୍ରିଟିସିଜମ ଦରକାର ନାହିଁ, ତାକୁ ଗାଇଡ କରିବା, ତାକୁ ହେଲ୍ପ କରିବା ଦରକାର। ଆଉ ଏଇଟା ଅଜାକା ସହିତ ବି ହେଇଥିଲା, ତାକୁ ବୁଝିବାର ଦରକାର ଥିଲା। ଦୁଇ, ଅଜାକା ନିଜକୁ ସବୁଠୁ ଶକ୍ତିଶାଳୀ ମାନୁଥିଲା, ଯାହା ଦ୍ୱାରା ତାଠୁ ଟିକେ ବି ମଣିଷ ପଣିଆ ନଥିଲା। ଅଜାକା ଯେତେ ଫାଇଟ୍ ଜିତୁଥିଲା, ସେ ସେତେ ଶକ୍ତିଶାଳୀ ବନୁଥିଲା, କିନ୍ତୁ ଏକେଲା ପଡି ଯାଉଥିଲା। ତିନ, ଅଜାକାର ନେଗେଟିଭ ମାଇଣ୍ଡ, ତାର ନେଗେଟିଭ ଭାବନା ତାକୁ ସବୁବେଳେ ତଳକୁ ଟାଣେ, ସେ ଯେତେ ବି ଶକ୍ତିଶାଳୀ ହୋଇଥାଉ ନାହିଁ। ଆଉ ଅଜାକାର ହାରିବା ତାର ଖଣ୍ଡା ନୁହଁ, ତାର ନେଗେଟିଭ ମାଇଣ୍ଡ।